ନମସ୍କାର, ଇନଫୋ 360କୁ ମୁଁ ସ୍ୱାଗତ କରୁଛି ରାଜେଶ। ତ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଗୋଟେ ଭୂଚାଲ ଆସିଛି ବା ଆମେ କହିପାରିବା, ଯେଉଁଭଳି ଭାବରେ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ତାବଡ଼ତୋଡ଼ ପ୍ରଚାର ଦେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ପଦ୍ମଫୁଲକୁ ଜିତାଯାଇଛି ବା ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ତ ୟା ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଯେଉଁ ତିଆରି ହେବ, ତ ତା'ର ମୁଖ୍ୟ ଭୂମିକା କିଏ ନେବ ବା ମୁଖ୍ୟମନ୍ତ୍ରୀ କିଏ ହେବ, ତ ସେଇ ବିଷୟରେ ଆଗକୁ ଆଲୋଚନା କରିବା। ବହୁତ ଗୁଡ଼ାଏ ନାଁ ଆସୁଛି। ଯେମିତି ଆପଣ ଜାଣିଥିବେ, ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ଅପରାଜିତା ଷଡ଼ଙ୍ଗୀ, ସୂର୍ଯ୍ୟବଂଶୀ ସୁରଜ, ପ୍ରତାପ ଷଡ଼ଙ୍ଗୀ, ଏଇମାନଙ୍କ ଭିତରେ ଗୋଟେ ଚମକେଇଥିଲା ଭଳି ଭଳି ନାଁ ଆସୁଛି। ତ ଯାହାଙ୍କ ନାଁ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଭାରତ ସରକାରଙ୍କ ଅଣ୍ଡରରେ ସିଏଜିରେ ଅଛନ୍ତି, କଣ୍ଟ୍ରୋଲ ଅଡ଼ିଟ୍ ଜେନେରାଲ ଯାହା କହୁଛନ୍ତି। ତ ତାଙ୍କ ନାଁ ଏବେ ବହୁତ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଦେଖିବାକୁ ବାକି ରହିଲା, ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଗଠନ ହେବାକୁ ଯାଉଛି, ସେଥିରେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ବହୁତ ଜୋରରେ ଆପଣ ଦେଖୁଥିବେ, ଗିରିଶ ଚନ୍ଦ୍ର ମୁର୍ମୁ, ତାଙ୍କ ନାଁ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେପି ତା'ର ସବୁଠି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଏ, ପୁରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଏଥିରେ ବହୁତ ପୁରା ମାହିର। ତ I Hope ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୋମେଣ୍ଟକୁ। ତ ଦେଖାଯାଉ କ'ଣ ହେଉଛି। ଆସନ୍ତା 2 ଦିନ ମଧ୍ୟରେ ସବୁକିଛି ପୁରା ସ୍ପଷ୍ଟ ଭାବରେ ଓଡ଼ିଶାବାସୀ ଦେଖିବାକୁ ପାଇବେ ଏବଂ ଓଡ଼ିଶାର ଉନ୍ନତି ନିମନ୍ତେ ଯେଉଁ ଆଶା ନେଇ ବସିଛନ୍ତି, ତାହା ସମ୍ପୂର୍ଣ୍ଣ ହେଇଯାଉ।